ଘାରିଲାଣି ବାତ୍ୟା ଡର। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆଶଙ୍କା। ଦଶହରା ଭଳି ଭିଜିବ ଦୀପାବଳି। ପୁଣି ଅକ୍ଟୋବରରେ ବାତ୍ୟା ଡର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 48 ଘଣ୍ଟା ଭିତରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦେଖନ୍ତୁ, ଆଜି ଆମର ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳରେ ବର୍ତ୍ତମାନ 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ପାଖାପାଖି 20 ତାରିଖ ବେଳକୁ। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହା ପରବର୍ତ୍ତୀ ଯେଉଁ ସମୟରେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହୁଛି। ବର୍ତ୍ତମାନ ଅବପାତ ସୃଷ୍ଟି ହେବାନି, ପାଗ ଅନୁକୂଳ ରହିଛି। ତେବେ ଓଡ଼ିଶାକୁ ବାତ୍ୟା ଅଛି ନା ନାହିଁ ତାହା 21 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ତେବେ ଓଡ଼ିଶାକୁ ବଡ଼ ବର୍ଷା ଆସୁଛି, ଏଥିରେ ଉପକୂଳ, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ସମ୍ଭାବନା ରହିଛି। ତେବେ ଲଘୁଚାପ 22 ତାରିଖରେ ଅବପାତରେ ପରିଣତ ହେବା ପରେ 24 ତାରିଖରେ ବାତ୍ୟା ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଯଦି ମଡରେଟ୍ ଅନୁକୂଳ ହେବ ତାହେଲେ ଓଡ଼ିଶା ଛୁଇଁବ 25 କିମ୍ବା 26 ସୁଦ୍ଧା ଆମେ କହିବା। ଯଦି ଆଉ ଟିକେ ଅଧିକ ଅନୁକୂଳ ରହିବ ତାହେଲେ ସେ ଓଡ଼ିଶାର ଉତ୍ତରକୁ ଅର୍ଥାତ୍ ପଶ୍ଚିମବଙ୍ଗ ବା ସାଗର ଆଇଲ୍ୟାଣ୍ଡ ଯିବ, ତା 26 ଛୁଇଁବ। ତେଣୁ ଏଇଟା ନିର୍ଭର କରୁଛି 21 ପରେ ବାତ୍ୟା ପାଇଁ କେତେ ପାଗ ଅନୁକୂଳ ହେଉଛି। ତେଣୁ ବର୍ତ୍ତମାନ ଓଡ଼ିଶା ବାତ୍ୟାର ସମ୍ଭାବନା ବହୁତ ଅଧିକ। ଯଦି ଆନ୍ଧ୍ରପ୍ରଦେଶ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅର୍ଥାତ୍ ବିଶାଖାପାଟନା ସେ ଅଞ୍ଚଳ ରହିବ ତାହେଲେ ସେଠି ପବନ ବେଗାମ ରହିବା 40-50 ରହିବ। ଯଦି ଓଡ଼ିଶା ପୁରୀ ଗୋପାଳପୁର ଯାହା ଚାନ୍ସ ବା ପାରାଦୀପ ଏଠି ଛୁଇଁଛି ତାହେଲେ ତ ପବନ ରହିବ 70 ଘଣ୍ଟା ରହିବ। ବର୍ତ୍ତମାନ ଯାହା ସିଷ୍ଟମ ରହିଛି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଅଧିକ ରହୁଛି। ତେବେ 21 ତାରିଖରେ ସ୍ପଷ୍ଟ ହେବ ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।